आम साथ बर्तमान जोड़ी अरुण प्रराज बाहरीन ओडिया समाज प्रतिष्ठाता सभापति सहित प्रराज आपण को स्वागत करमर ये आलोचना को विशेष भाव आलोचना करवा कारण आज दिन की बे स्वतंत्र पूर्व आपण को 73वां साधारणतंत्र दिवस अनेक अनेक शुभेच्छा जदिओ भारत बाहर रही किंतु भारतीय हिसाब से निश्चित भाव में गर्व अनुभव करते बिंग एन इंडियान निश्चित भाव से प्राउड मोमेंट आज समस्त आज दिन की तो कमी देखुं आज दिन को आज कम फर्स्ट सेलिब्रेट कर कहतु बाहरीन तमें आम आलोचना करने आगे जय जगन्नाथ धन्यवाद अर्गस टीवी मते यही अपॉर्चुनिटी दवापाई आपण मानू देशर 73वां गणतंत्र दिवस अनेक अनेक शुभेच्छा देशर 73वां गणतंत्र दिवस उपलक्षे समस्त भारतीय भारतवासी को जो मैंने विश्वर कोण अनुकोण में रही अनेक अनेक शुभेच्छा और शुभकामना आम एक्चुअली विदेश रही आम भारतीय एवं आम हृदय भारत आमे भी बहुत सुंदर भाव से सेलिब्रेट करी प्लान करी एटी तो एबे समय टाइम डिफरेंस अच्छी से आमे भी फ्लैग होस्टिंग करिवु जो देशर जो समस्त जो मैंने बलिदान दे ए देश को भारत को आम को स्वाधीन करी मने पकेबु जे भारत रो स्वतंत्र नागरिक भावे आमे समस्ते निज अधिकार सब वाले दाबी करथाउ किंतु देश प्रति निज कर्तव्य को भी आमे मने पकेबु आज आम देशर सबुठारो बड़ विशेषता हेउची आमर विविधतार एकता आउ आसंतु आज यही शुभ दिन रे राष्ट्रीय एकता एवं सार्वभौमिकतार रक्षा पाई प्रण नेबा सर्वदा भाईचारा सह रही विश्व बंधुत्व भावनार प्रचार करिबा एवं भारत वर्ष को समग्र विश्व रे सबुठारु गौरवशाली एवं शक्तिशाली देश भाव उपस्थापित करिबा आमर एतिकि इच्छा एतिकि कामना जो इच्छा रही इच्छा सहित आम आप सहित रही कहले कि लार्जेस्ट डेमोक्रेसी भारत पालन कर इंडिया हूँ भारत हूँ सबुठ विश्वर बड़ गणतांत्रिक राष्ट्र आम गणतंत्र दिवस पालन करे श्री तो प्रराज एवं आम जहाँ बुझुचे गण हूँ लोक तंत्र हूँ शासन तेणु ये हूँ लोक मान शासन लोकों पर लोकों द्वारा एवं लोकों हितर जारी तो मोट पर कह जितने गणतंत्र कथ हमें कहे डेमोक्रेसी कथा कहे यहाँ निर्भर करे सब विकास डेवलपमेंट उपरे तो जो डेवलपमेंट कथा हमें देखुचे आपको आपड़ केमती देखुं खास कर ओडिशा को आपड़ केमती देखुं डेवलपमेंट केमी चली देखो तो बहुत महत्वपूर्ण कथी आप पचारे आमर केवल आम देख केवल स्वाधीनता पाईले तो हेनी केवल अधिकार दाबी कले तो हेनी डेफिनेटली आमको निज आम किसी कर्तव्य अच्छी माँ मटी आ मनीष तो से आम समस्त को आमर केमी आम भारत वर्ष को मोर स्पेसिफिकली आम राज्य आम ओडिशा राज्य को आम केमी आम आम इकोनॉमिकली डेवलप कर पारा से आमर निश्चय उद्देश्य थिबा दरकार तापाई समग्र विश्व में रहुथिबा देखु भारत वर्ष रे जो मैंने उद्योगपति मैंने रही ओडिया उद्योगपति ओडिया जो एंटरप्रेन्योर्स रही से तो चेष्टा कर अवसर में समस्त विश्वर कोण अनुकोण में रोकवा जो उद्योगपति मानी अच्छा एनआरआई उद्योग ओडिया उद्योगपति मानी अच्छा एति मोर अनुरोध जे से ओडिशार आसी निजर उद्योग को स्थापित करूँ वाणिज्य को स्थापित करूँ जो थे कि आम एम्प्लॉयमेंट अपॉर्चुनिटी दे पारा आमर जो नेक्स्ट जेनरेशन अच्छी भितर एंटरप्रेन्योरशिप डेवलपमेंट करें कारण देखु आज आम जो आम स्कूल रे शिक्षा दि जाऊँगी सब शिक्षा दि जाऊँगी आमर जो उड़िया मैंने विदेश में जो काम करुँचे बहुत भल कर्मचारी बहुत भल एक्जिक्यूटिव किंतु से बहुत भल एंटरप्रेन्योर हाँ पड़ो से आमर जो एनआरआई जो बंधु मान अच्छा भारत बाहर भी मोर अनुरोध जे से भारत में आउ मोर स्पेसिफिकली आम ओडिशा रे विभिन्न प्रकार उद्योग स्थापना करंतु निवेश करंतु जहाद्वारा आम ओडिशा उन्नत हो पार यापी सरकार भी निश्चय गोटे ये थिबा दरकार सहयोग थिबा दरकार प्रॉपर इंफ्रास्ट्रक्चर प्रोवाइड करिया बहुत जरूरी मन करंतु
ମୁଁ କରିବାକୁ ତ ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶାରେ ଆମେ ରାଜି, ଆମେ ବହୁତ ଉତ୍ସୁକ, ଇନଫ୍ୟାକ୍ଟ ଆମେ ବହୁତ ଗର୍ବିତ ଅନୁଭବ କରିବୁ, କିନ୍ତୁ ତା ପାଇଁ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର, ପ୍ରପର ସହଯୋଗ ମିଳିବା ଦରକାର ସରକାର ପାଖରୁ ମଧ୍ୟ। ତ ସେଥିପାଇଁ ମୁଁ ମୋର ଏଇ ଅବସରରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ ଯେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ୍ କରିବା ପାଇଁ ସମସ୍ତଙ୍କୁ, ଯାହାଦ୍ୱାରା ଆମେ ଓଡ଼ିଶାକୁ ଉନ୍ନତି ପଥରେ ଅଗ୍ରସର କରିପାରିବୁ। ଆପଣ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ଏଇଠି ଗୋଟିଏ କଥା ଖାଲି ଜାଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ କି ଦେଖନ୍ତୁ, ଆପଣମାନଙ୍କ ପରି ଅନେକ ଭାରତୀୟ ଅଛନ୍ତି ବା ମାନେ ଆମେ ଯଦି କହିବା ଓଡ଼ିଆମାନେ ରହିଛନ୍ତି ବାହାରେ, ଯେଉଁମାନେ କି ଯାଇ ବାହାରେ ମଧ୍ୟ ଏଷ୍ଟାବ୍ଲିସ୍ ହୋଇସାରିଛନ୍ତି, ନିଜକୁ ପ୍ରତିଷ୍ଠା କରିସାରିଛନ୍ତି, ନିଜ ନାଁରେ ପରିଚୟ ବି ସୃଷ୍ଟି କରିସାରିଛନ୍ତି, କିନ୍ତୁ ଯେତେବେଳେ ଆମର ଜାତି କଥା ଆସୁଛି, ଯେତେବେଳେ ଆମ ରାଷ୍ଟ୍ର କଥା ଆସୁଛି, ଯେତେବେଳେ ଆମ ରାଜ୍ୟ କଥା ଆସୁଛି, କେଉଁଠି ନା କେଉଁଠି ଆମେ ପଛରେ ରହିଯାଇଛେ। ଖାଲି ଯେ ଆମେ ସରକାରଙ୍କୁ ଇନଫ୍ରାଷ୍ଟ୍ରକ୍ଚର କଥା କହିକି ରହିଯିବା ତା ନୁହେଁ, କିନ୍ତୁ କଥା ହେଉଛି କି ବ୍ୟକ୍ତି ବିଶେଷ ଭାବରେ ମାନେ ଛୋଟ ଛୋଟ ବିନ୍ଦୁ ଯୋଡ଼ି ହେଲେ ଗୋଟେ ସାଗର ହୁଏ। ତେଣୁ ଯଦି ଆମେ ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ବାହାରେ ରହିଛନ୍ତି, ଅଲରେଡ଼ି ନିଜକୁ ଏଷ୍ଟାବ୍ଲିସ୍ କରିସାରିଛନ୍ତି, ଯଦି ଆମେ ଚେଷ୍ଟା କରିପାରିବା ତାହେଲେ ହୁଏତ କ'ଣ ଆମ ରାଷ୍ଟ୍ର କ'ଣ ବା ଆମ ରାଜ୍ୟ କ'ଣ ଆଗକୁ ଯାଇପାରିବନି କି? ସେଥିପାଇଁ ବ୍ୟକ୍ତିଗତ ଭାବରେ ଆପଣ କ'ଣ ଲାଗୁଛି, କେଉଁଠି ଲାକୁନା ରହିଯାଉଛି, ଯେଉଁଠିକି ମାନେ ଯେଉଁଟାକି ଆମେ ମାନେ ନଜରଅନ୍ଦାଜ କରୁଛେ ବା ଆମ ନଜରକୁ ଆସୁନି, ହୁଏତ ସେ ଦିଗରେ ଆମେ କାମ କଲେ ଆମ ରାଜ୍ୟ ଡେଭଲପ୍ କରିପାରନ୍ତା, ଅନେକ ସୁଯୋଗ ମଧ୍ୟ ସୃଷ୍ଟି ହେଇପାରନ୍ତା। ଆପଣ ଆପଣ ବହୁତ ଉଚିତ କଥାଟି କହିଲେ, ବହୁତ ସଠିକ କଥାଟି କହିଲେ। ଦେଖନ୍ତୁ, ଆମର ଇଚ୍ଛା ଶକ୍ତି ଥିବା ଦରକାର, କେବଳ ଆମେ ସବୁ କଥା ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଲେ ହେବ ନାହିଁ। ଡେଫିନେଟଲି ଆମର ଇଚ୍ଛା ଶକ୍ତି, ଆପଣ ଦେଖନ୍ତୁ ଗୋଟେ କେରଳ ଗଡ୍ସ ଓନ୍ କଣ୍ଟ୍ରି କହିକି ସେମାନେ ପ୍ରତ୍ୟେକ ତାଙ୍କ ଗାଁଟିକୁ ସୁଦ୍ଧା ବିକଶିତ କରିଛନ୍ତି, 100% ଲିଟରେସି ଆଚିଭ୍ କରିଛନ୍ତି, ଆଉ ସେମାନେ ନିଜ କେମିତି ମାର୍କେଟିଂ କରିବେ ତାଙ୍କ ଷ୍ଟେଟ୍ ପାଇଁ। ସୋ ସେଇଥିପାଇଁ ଆମ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆକୁ ନିଜ ନିଜ ଗୋଟେ ଆମ ଆମ ଓଡ଼ିଶା ଷ୍ଟେଟ୍ର ଆମ୍ବାସେଡର୍ ଭାବରେ ନିଜକୁ ଟ୍ରିଟ୍ କରିବା ଉଚିତ, ଆଉ ଆମ ଷ୍ଟେଟ୍କୁ ପ୍ରମୋଟ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ତାଙ୍କ ବହୁତ ବଡ଼ ଗୋଟେ ଇଚ୍ଛା ଶକ୍ତି ଦରକାର, ଆଉ ଆମେ ନିଶ୍ଚୟ ଆମ ଓଡ଼ିଶାର ଡେଭଲପମେଣ୍ଟ କରିପାରିବା, ବିକାଶ କରିପାରିବା। ଦେଖନ୍ତୁ, ଆମର ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ଓଡ଼ିଶାକୁ ଆମ ସବୁକିଛି ଅଛି, ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଖଣିଜ ଇଏ ରହିଛି, ରିସୋର୍ସେସ୍ ରହିଛି, ଆମ ସବୁକିଛି ରହିଛି, ଆଉ କ୍ୱାଲିଫାଏଡ୍ ଏଜୁକେଟେଡ୍ ମ୍ୟାନ୍ ପାୱାର ରହିଛି, କିନ୍ତୁ ଗୋଟେ ଇଚ୍ଛା ଶକ୍ତିର ଅଭାବ। ତ ଡେଫିନେଟଲି ଆମ ସମସ୍ତଙ୍କୁ ଏଇ ଦିନରେ ଗୋଟେ ପ୍ରଣ ନେବାକୁ ପଡ଼ିବ ଯେ ଆସନ୍ତୁ ଆମେ ସବୁ ମିଶି ଆମ ଆମ ଭାରତବର୍ଷର, ଆମ ଓଡ଼ିଶାର ଆମେ କେମିତି ବିକାଶ କରିବା, ସେଇ ଦିଗରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ଛୋଟ ହଉ ବଡ଼ ହଉ, କୌଣସି ବି ମାନେ ଷ୍ଟେଟସ୍ର ହଉ, ଗୋଟେ ଲଘୁ ଉଦ୍ୟୋଗ ହଉ କିମ୍ବା ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି ହଉ, ଆମେ ସେଟଅପ୍ କରିବାରୁ ଆମେ ପ୍ରଣ ନେବା ଉଚିତ ଏଇ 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 ଦିନରେ। ଆଉ ଆମେ ନିଶ୍ଚୟ ଯଦି ଏହା କରିବା, ଆମ ଦେଶରେ ଆମେ ଆମର ଷ୍ଟେଟ୍ରେ ଆମେ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ୍ କରିପାରିବା ଏବଂ ଆମ ଉଦ୍ୟୋଗକୁ ଆମେ ବିକାଶ କରିପାରିବା। ଡକ୍ଟର ପ୍ରରାଜ, ଏଇଠି କହାବତ ଗୋଟେ ଅଛି ବା ଆମ ଓଡ଼ିଆମାନେ ଯାହା କୁହନ୍ତି କି ଆମେରିକା ହଉ କି ରଷିଆ ହଉ କି ଅଷ୍ଟ୍ରେଲିଆ ହଉ କି ଚୀନ ହଉ କି ୱାର୍ଲଡ଼ର ଯେକୌଣସି ସୁପର ପାୱାର କଣ୍ଟ୍ରି ହୁଅନ୍ତୁ, ସେମାନେ ଆଜି ଡେଭଲପ୍ କରିଛନ୍ତି ଆମ ଭାରତର ମୁଣ୍ଡକୁ ନେଇ, ଅର୍ଥାତ୍ ଆମ ଭାରତୀୟ ଆପଣ ଦେଖନ୍ତୁ ପାଞ୍ଚଟି ସବୁଠୁ ଲାର୍ଜେଷ୍ଟ ସବୁଠୁ ବଡ଼ କମ୍ପାନୀ ଯେଉଁଠି ପାଞ୍ଚ ଭାରତୀୟ ରହିଛନ୍ତି ସର୍ବୋଚ୍ଚ ପଦବୀରେ, ମାନେ ଏ ଭାରତୀୟମାନଙ୍କ ମୁଣ୍ଡ ଏ ଓଡ଼ିଆଙ୍କ ମୁଣ୍ଡ ଲାଗିଛି ବୋଲି ଆଜି ସେମାନେ ସୁପର ପାୱାର, ଆପଣ ଏ କଥାରେ କେତେ ଦୂର ଏକମତ ହେବେ? ନିଶ୍ଚୟ ଆପଣଙ୍କ ସହିତ ଏକମତ। ଆପଣ ଦେଖନ୍ତୁ ଆଜି ଆମର ୱେଦର ଇଟ୍ ଇଜ୍ ଆମର ପିଏମ୍ଓ ଅଫିସରେ କିଏ ଅଛନ୍ତି କିମ୍ବା ଆମର ମାଇକ୍ରୋସଫ୍ଟର କିଏ ଅଛନ୍ତି, ଆମର ଆମର ବଡ଼ ବଡ଼ ଅର୍ଗାନାଇଜେସନ୍ସର କିଏ ରହିଛନ୍ତି, ଆପଣ ଦେଖନ୍ତୁ ସବୁ ଭଲ ପଦବୀରେ ଆମ ଓଡ଼ିଶାର ଲୋକମାନେ, ଆମ ଭାରତୀୟ ଲୋକମାନେ ଅଲରେଡ଼ି ସ୍ଥାପିତ। ତ ଡେଫିନେଟଲି ଆମର ଭାରତ ବର୍ଷରେ ଯେଉଁ ମ୍ୟାନ୍ ପାୱାର ଯେଉଁ ରିସୋର୍ସେସ୍ ଅଛି, ଦ୍ୟାଟ୍ ଇଜ୍ କ୍ୱାଲିଟି ମ୍ୟାନ୍ ପାୱାର, ସମସ୍ତ ବିଶ୍ୱ ତାକୁ ଆକ୍ସେପ୍ଟ କରୁଛି ଯେ ଆମ ଭାରତର ଯେଉଁ ଆମର ଯେଉଁ ବ୍ରେନ୍ ପାୱାର ରହିଛି ଇନଫ୍ୟାକ୍ଟ। ତ ସେଥିପାଇଁ ଆମର ଦେଖନ୍ତୁ ଏବେ ରିଭର୍ସ ବ୍ରେନ୍ ଡ୍ରେନ୍ ହବା ଆରମ୍ଭ ହବ, ଆପଣ ଦେଖନ୍ତୁ ବହୁତ ଶୀଘ୍ର, କାରଣ ଦେଖନ୍ତୁ ଏଇ ଯେଉଁ କୋଭିଡ୍ ମହାମାରୀ ଆସିଲା, ଏଥିରେ ଏଟାକୁ ଗୋଟେ ଥ୍ରେଟ୍ ହିସାବରେ ଆମକୁ ନେବା ଉଚିତ, ଇଟ୍ ଇଜ୍ ଏନ୍ ଅପରଚୁନିଟି, ସେଇ ହିସାବରେ ଆମକୁ ଟ୍ରିଟ୍ କରିବା ଉଚିତ। ଦେଖନ୍ତୁ ଏଇ ଏଇ ସିଚୁଏସନ୍ରେ ବି ଯେଉଁ ପ୍ରକାରରେ ଭାରତ ବିଶ୍ୱରେ ଆମର ଯେମିତି ଆମକୁ ଭ୍ୟାକ୍ସିନେସନ୍ ଯେଉଁ ପ୍ରକାର ସେ ଇନଭେନ୍ସନ୍ରେ ସେମାନେ ଆମେ କାମ କଲୁ, କିମ୍ବା ଆମ ଯେଉଁ ଫାର୍ମା ଇଣ୍ଡଷ୍ଟ୍ରି ଯେଉଁ ପ୍ରକାର କାମ କରୁଛି, ଆଇଟି ଇଣ୍ଡଷ୍ଟ୍ରି ଯେଉଁ ପ୍ରକାର କାମ କଲା, ସେଟା ଡେଫିନେଟଲି ଇଟ୍ ଇଜ୍ କମେଣ୍ଡେବୁଲ, ଏଣ୍ଟାୟାର ୱାର୍ଲଡ ତାକୁ ମାନିଛି ଯେ ଏଇ ଏଇ ଯେଉଁ ଆମର ମହାମାରୀ ସମୟରେ ବି ଆମେ ନିଜକୁ ପ୍ରମାଣ ଦେଲୁ ଯେ ବିଶ୍ୱରେ ଭାରତ ଗୋଟେ ଗୌରବଶାଳୀ ଏବଂ ଶକ୍ତିଶାଳୀ ସମଗ୍ର ବିଶ୍ୱରେ ଆମେ ଉପସ୍ଥାପିତ କରିପାରିଛୁ ଇନଫ୍ୟାକ୍ଟ। କିନ୍ତୁ
କିନ୍ତୁ ଦେଖନ୍ତୁ ଆମର ସବୁଠୁ ବଡ଼ ଜିନିଷ ହେଲା ଆମକୁ ସିଷ୍ଟମେଟିକ ଭାବରେ କାମ କରିବାକୁ ପଡିବ, ଆମକୁ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡିବ ଯେ ଆମର କ'ଣ ଷ୍ଟ୍ରେଙ୍ଗଥ ଅଛି ଆଉ ଆମର ୱିକନେସେସ୍ କ'ଣ ଅଛି। ଆମ ଯୋଉ ଷ୍ଟ୍ରେଙ୍ଗଥ ଅଛି ତାକୁ ଆମକୁ ଆହୁରି ଡେଭଲପ୍ କରିବାକୁ ପଡିବ, ଆମର ଯୋଉ ୱିକନେସ୍ ରହିଛି ତାକୁ ଆମେ ରିମୁଭ କରିବାକୁ ପଡିବ। ବଢିଆ କଥା କହିଲେ କି ଆମର ଯଦି ଯୋଉଟା ଆମର ମାନେ ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ଆମେ ତାକୁ କେମିତି ଆୟୁଧ କରି ଆଗକୁ ଯିବା, ଯୋଉଠି ୱିକନେସ୍ ରହିଛି ଆମେ ତାକୁ କେମିତି ୱାର୍କଆଉଟ କରି ତାକୁ ଆମେ କେମିତି ଦୂର କରିବା ତାକି ଆମ ଦେଶ ଆଗକୁ ଯିବ, ଆମ ଜାତି ଆଗକୁ ଯିବ, ଆମ ରାଷ୍ଟ୍ର ଆଗକୁ ଯିବ, ଇନଫ୍ୟାକ୍ଟ ଆମେ ପ୍ରତ୍ୟେକ ଭାରତୀୟ ମଧ୍ୟ ଆଗକୁ ଯିବା। ତେବେ ଡକ୍ଟର ପ୍ରଧାନ ଶେଷ ମେସେଜ କ'ଣ ଦେବେ, ଖାସ କରି ବାହାରିନେ ଆଜି ଆପଣ ରିପବ୍ଲିକ ଡେକୁ କେମିତି ପାଳନ କରୁଛନ୍ତି, ସେ ତ୍ରିରଙ୍ଗା ଯେତେବେଳେ ଲେହରଉଛି ଯେତେବେଳେ ଦେଖୁଛନ୍ତି ଆପଣ ସାମ୍ନାରେ ତ କେତେ ଉଲ୍ଲସିତ ମନେ କରୁଛନ୍ତି ଆଜିର ଦିନ ପାଇଁ, ଏବେ ଲାଷ୍ଟ ମେସେଜ କ'ଣ ଦେବେ? ଆପଣ ଦେଖନ୍ତୁ ଆମର ଗୋଟେ ବହୁତ ଛୋଟିଆ ପରିବାର ରହିଛି, ଆମେ ଆମେ ପରିବାର କହୁ ଏଟାକୁ, ଗୋଟେ ସୋସାଇଟି କିମ୍ବା ଗ୍ରୁପ କିମ୍ବା ସମାଜ କହୁନୁ, ଆମ ପରିବାର ବହରେନ ଓଡ଼ିଆ ସମାଜ ପରିବାର, ତ ଆମେ ବହୁତ ମିଳିମିଶି ରହୁ ଆଉ ବହୁତ ସୁନ୍ଦର ବହୁତ ହର୍ଷ ଉଲ୍ଲାସ ସହିତ ଆମେ ଏଇ ଉତ୍ସବକୁ ପାଳନ କରିବୁ। ୟାକୁ ଆମେ କେବଳ ଉତ୍ସବ ନୁହେଁ, ଏଇ ଦିନରେ ଆମେ ପ୍ରଣ ବି ନବା ଯେ ଆମ ଆମ ଭାରତବର୍ଷ ଆମ ଓଡ଼ିଶାକୁ ଆମେ ସମଗ୍ର ବିଶ୍ୱରେ ଆମେ ଗୋଟେ ଶକ୍ତିଶାଳୀ ଆଉ ଗୌରବଶାଳୀ ଦେଶ ହିସାବରେ ଉପସ୍ଥାପିତ କରିବା। ଏହି ଅବସରରେ ଆପଣ ଦେଖନ୍ତୁ କେତେ ଆଜି ଭଲ ଦିନ, ଆମର ଯୋଉ 7 ଜଣ ଏଇ ପଦ୍ମ ପୁରସ୍କାର ପାଉଛନ୍ତି ଆମ ଓଡ଼ିଶାରୁ ଯୋଉ କୀର୍ତ୍ତିବନ୍ତ ବ୍ୟକ୍ତିତ୍ୱ ମାନଙ୍କୁ, ତାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ହର୍ଷ ଓ ଗୌରବର କଥା। ଆପଣ ଏବେ ଏଇ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମ ଓଡ଼ିଶାବାସୀ ମାନେ ପୁରା ବିଶ୍ୱରେ ବିଖ୍ୟାତ ତାଙ୍କ ନିଜ ଇଏ ପାଇଁ, କୃତତ୍ୟ ପାଇଁ, ଆପଣ ଦେଖନ୍ତୁ ଏହା ବହୁତ ଗୌରବର କଥା ଆଉ ମୁଁ ସମସ୍ତ ଆମ ତରଫରୁ ତାଙ୍କ ମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏବଂ ଆଉ ଗୋଟେ ରିକ୍ୱେଷ୍ଟ କରିବି ଯେ ଆଜି ସମଗ୍ର ବିଶ୍ୱ ଏହି ମହାମାରୀରୁ ଯୁଝୁଛି ସହିତ ତା ସହିତ ଯୁଦ୍ଧ କରୁଛି, କିନ୍ତୁ ତାଠାରୁ ସୁରକ୍ଷା ପାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ୍ ନିୟମାବଳୀ ବାହାରିଛି ତାକୁ ପାଳନ କରନ୍ତୁ ଆଉ ଆମକୁ ନିଜ ସମସ୍ତଙ୍କୁ ରକ୍ଷା କରନ୍ତୁ ଆଉ ଆମ ଯୋଉ ସୋସାଇଟିରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ବି ଆମେ ରକ୍ଷା କରିବାକୁ ଆମେ ଚେଷ୍ଟା କରିବା କୋଭିଡ୍ ନିୟମାବଳୀକୁ ପାଳନ କରିକି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଶା କରିବି ଆପଣମାନେ ମଧ୍ୟ ଆଜିର ଏହି ଦିନକୁ ଏନ୍ଜୟ କରନ୍ତୁ, କାରଣ ଆଜି ହେଉଛି ଗୋଟେ ସେଲିବ୍ରେସନ୍ର ଡେ, ତ ନିହାତି ଭାବରେ ଆମେ ପ୍ରତ୍ୟେକ ଭାରତୀୟ ଆମେ ଆଜି ସେଲିବ୍ରେଟ୍ କରିବା ଆଜିର ଦିନକୁ ଅତି ଖୁସିର ସହିତ ଉଲ୍ଲାସର ସହିତ। ଏବଂ ତା ପୂର୍ବରୁ ମଧ୍ୟ ଯେମିତି କହିବି ଆପଣ ଲୋକଙ୍କୁ ଅପିଲ୍ କଲେ କି କୋଭିଡ୍ ଗାଇଡ୍ଲାଇନ୍ ମାନିବା ପାଇଁ, ମୁଁ ମଧ୍ୟ ଏବଂ ଅର୍ଗସ୍ ନ୍ୟୁଜ୍ ତରଫରୁ ମଧ୍ୟ ଆପଣ ଯେଉଁ ବାହାରିନ୍ ସମାଜରେ ଯେଉଁ ଛୋଟିଆ ପରିବାର ରହିଛନ୍ତି ଆପଣମାନେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆଜିର ଦିନକୁ ସେଲିବ୍ରେଟ୍ କରନ୍ତୁ ଏବଂ ବିଙ୍ଗ୍ ଆନ୍ ଇଣ୍ଡିଆନ୍ ହିସାବରେ ମଧ୍ୟ ଗର୍ବ ଅନୁଭବ କରନ୍ତୁ। ଜୟ ହିନ୍ଦ ସାର୍।